बरपुत्रंकु असम्मान गांधीवादी नेतांकु पिंधाइले प्यांट सार्ट अनुगुल जिला प्रतिष्ठा दिवस रे पौर प्रशासन एभली किछि कार्य करिछि जहाकु नै विवाद देखा देछि। राज्यर पूर्वतन मुख्यमंत्री होउचंती नवकृष्ण चौधरी, से जणे गांधीवादी नेता भाबे बेस परिचित, धोती गंजीरे तांकर पूरा जीवन बीतिछि। हेले अनुगुल प्रशासन केऊ आधारे बिलाती बाबूंक भली सजाइ देला ताहा एबे बड़ प्रश्न। जेतेबेले राज्य सरकार बरपुत्रंकु सम्मान करुछंती सेतेबेले जिला प्रशासन केऊ आधारे जणे पुत्रंकु एभली असम्मान कला ताहा एबे बड़ प्रश्न। जिला प्रशासन एभली पदक्षेप को सबुठी निंदा करा जायछि। गोटिए पटे अनुगुल जिला प्रतिष्ठा दिवस को पालन करा जायछि, आउ सेही समय रे विशिष्ट गांधीवादी नेता नवकृष्ण चौधरी फोटो को अतिरंजित भावे करा जायछि एवं बिलाती बाबूंक भली तांकर फोटो को सेठी रखा जायछि। धोती बदल रे सेठी शर्ट प्यांट बूट पिंधिचंती। दर्शक बंधु, दुईटी चित्र आपणक सामनारे मु रखिछि। गोटिए होउछि जे विशिष्ट गांधीवादी नेता गांधीक नीति आदर्श आउ दर्शन रे अनुप्राणित ओडिशा अस्मितार परिचय गौरव नवकृष्ण चौधरी फोटो, सबुबले साधा सीधा जीवन पाई से मध्य चर्चित, एवं जेतेबेले से धोती आउ ता सहित साधा सीधा जीवन रे रुहंती सेही समय रे नवकृष्ण चौधरी जेतेबेले फोटो करा जाउची, जेतेबेले प्रतिमूर्ति करा जाउची, सेतेबेले केमिति एक बड़ भूल करा जाउची जहाकु नै गुटे उद्वेग प्रकाश करा जाउची, सबु महल रे याकु नै निंदा प्रकाश करा जाउची। ए तमाम प्रसंग उपरे अधिक आलोचना करबा पई अनुगुल प्रतिनिधि जे ग्राउंड जीरो रहिचंती प्रकाश प्रधान नाम सहित सामिल होउचंती, ता सहित ओडिशार जड़ाशुणा विशिष्ट गांधीवादी नेता पद्मचरण नायक आम सहित तो किसी समय भितर सामिल हे। प्रकाश, प्रथम आपंठ जानापी चाहिए, ये गोटे बड़ भूल करा जाई, गांधीवादी नेता असम्मान करा, बरपुत्र को असम्मान करा, एवं प्रशासन पक्षर कौन जाणि नथिले कि जे प्रकृति में परिचय कौन नवकृष्ण चौधरी कौन परिधान करती ता कौन जाणि नथिले कि देखो जो भाव में आपड़ कहते कि आज अनुगुल जिले में जो चर्चार विषय पलटुची नवकृष्ण चौधरी जी रही है पूर्वतन मुख्यमंत्री एवं स्वाधीनता संग्रामी जो प्रतिमूर्ति अनुगुल स्तर गोपबंधु पार्क निकट में ताकू नहीं बिवाद देखाई, कारण जदि देखा जेहेतु नवकृष्ण चौधरी गांधीवादी रही सी गांधी नीति को अनुसरण करते किए चरखा चल निजर जो धोती तैयारी करते हाथ कटा ड्रेस पिंधुवा फटो रही किंतु जो गोपबंधु जो पार्क रही है पार्क जो प्रतिमूर्ति को स्थापन कर जिला प्रशासन ए जो नवकृष्ण चौधरी रही बिलाती रूप दिखाई सार्ट पिंधाई पैंट पिंधाई जोता पिंधाई तेज यही घटना को सहरवासी निंदा कर जो एभली बरपुत्र को जो भाव में बिलाती रूप दिखाई जेहेतु से गांधीवादी रही है ताकि नहीं कि सब महल निंदा कर तेरे कि प्रश्न उठू जत प्रतिमूर्ति को स्थापन कर समय रही यही समय जिला प्रशासन कमिटी गठन करते कि नहीं जो झील रही कृष्णामती सहित जोजोग करते कि नहीं तमाम प्रश्न उठू कारण जितेबाड़ नवकृष्ण चौधरी भाई गांधीवादी लोक चाहिए जो प्रतिक्रिया आसूरी समाज सेवी स्थानीय लोकंकर से प्रतिक्रिया उपरे नजर पकेबा गोपबंधु पार्क रे बरपुर समान प्रतिमूर्ति स्थापित होई भलो भलो कथा किंतु जो भले चित्रित कराई आगामी जीवपीढ़ी में बहुत खराब संदेश जीव एमाने समस्ते स्वाधीन संग्राम आंदोलन करते खदड़ पिंधुते कि मैंने पैंट सार्ट पिंधि गोटे जेंटलमैन टू रूप देखा जा नवकृष्ण चौधरी मूर्ति हो कि बिछंद प्रधान मूर्ति हो सब गोटे युवपीढ़ी मानक गोटे खराब संदेश जीव नवकृष्ण चौधरी 1920 मसीह छात्र जीवन धोती पिंधि आसुच्च गांधीवाद में जीवित हो बंची लोक शेष निश्वास पर्यटन से खदी पिंधिक मरीज जहाँकि अपमान दि जाए जिला प्रशासन तुरंत यू
ପରିବର୍ତ୍ତନ କରନ୍ତୁ। ପ୍ରାୟ ଅଧିକାଂଶ ଛାତ୍ର ଯେଉଁମାନେ ତାନେ ସ୍ୱାଧୀନ ଚେତା ଏବଂ ସ୍ୱାବଲମ୍ବନଶୀଳତା ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ଗାନ୍ଧୀଙ୍କର ବିଚାରଧାରା ଯେ ଆମେ ନିଜର ସ୍ୱାବଲମ୍ବନଶୀଳତା ସହିତ ଆମେ ସ୍ୱଦେଶୀ ବସ୍ତ୍ରକୁ ପରିଧାନ କରିବା କେହି ଏହି ପ୍ୟାଣ୍ଟ ସାର୍ଟ ପିନ୍ଧୁନଥିଲେ। ତେଣୁ ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାର ବିଷୟ ଏବଂ ବିଶେଷ କରି ଆମେମାନେ ଯେଉଁମାନେ ତାନେ ନୁମା ବାପିଙ୍କୁ ତଥା ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏହି ପିଢ଼ି ଦେଖିଛୁ, ହୁଏତ ଆଗାମୀ ପିଢ଼ିରେ ଯଦି ଏଇଭଳି ପ୍ୟାଣ୍ଟ ସାର୍ଟ ପିନ୍ଧା ସବୁ ରହିବ ତାହେଲେ ସେମାନଙ୍କ ଭିତରେ ଏକ ଭୁଲ ଚିତ୍ରପଟ ତାଙ୍କ ମନ ଭିତରେ ଆଙ୍କି ହୋଇଯିବ ଏବଂ ବିଶେଷ ଭାବରେ ଆମେ ମର୍ମାହତ ଯେ ଏହାକୁ ଏଇ ଯେଉଁ ତ୍ରୁଟି ହୋଇଛି ଏହାକୁ ସଂଶୋଧନ କରାଗଲେ ଭଲ ହୁଅନ୍ତା। ଏଭଳି ଭାବରେ ନବକୃଷ୍ଣ ଚୌଧୁରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯିଏକି ସରଳ ଖଟିଖିଆ ଜୀବନ ବିତାଉଥିବା ଲୋକଙ୍କ ପାଇଁ କାମ କରୁଥିଲେ ଆଉ ନିଜକୁ ମଧ୍ୟ ତାଙ୍କ ଭଳି ପରିଧାନରେ ସାଧାରଣ ଲୋକ ଭଳି ଜୀବନ ଜିଉଥିଲେ, ତେଣୁ ସିଏ ତାଙ୍କର ଜୀବନସାରା କେବେ ହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧିନଥିଲେ। ସେ ତାଙ୍କ ଛାତ୍ର ଜୀବନରୁ ହେଉ ସ୍ୱାଧୀନତା ଆନ୍ଦୋଳନ ସମୟରେ ହେଉ ସିଏ ସଦାବେଳେ ତାଙ୍କର ଧୋତି ଆଉ କୁର୍ତ୍ତାରେ ସେ ରହୁଥିଲେ, ତେଣୁ ପ୍ରଶାସନ ତରଫରୁ ଯେଉଁ ଏ ତରଭଳିଆ ଭାବରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଆଗାମୀ ପିଢ଼ିକୁ ଭୁଲ ରୂପ ଦେଉଛି ତାକୁ ଆଗାମୀ ପିଢ଼ି ଭୁଲ ତାର ସନ୍ଦେଶ ପାଇବ, ତେଣୁ ଆଗାମୀ ପ୍ରଶାସନକୁ ଅନୁରୋଧ କରୁଛି କି କିଭଳି ଭାବରେ ଯଥାଶୀଘ୍ର ଏଇ ମୂର୍ତ୍ତି ଗୁଡ଼ାକ ସଂଶୋଧନ କରାଯାଉ, ଯେଉଁ ନାଁ ଗୁଡ଼ାକ ଭୁଲ ହୋଇଛି ତାକୁ କରେକ୍ସନ୍ କରିବା ସହିତ ସେଇ ମୂର୍ତ୍ତି ଗୁଡ଼ାକର ଯେଉଁ ପରିବର୍ତ୍ତନ କରିବା କଥା ସେ ଯଥାଶୀଘ୍ର କରନ୍ତୁ। ସମାଜସେବୀ ହୁଅନ୍ତୁ ବା ସ୍ଥାନୀୟ ଲୋକେ ହୁଅନ୍ତୁ ଏହାକୁ ଜୋରଦାର ବିରୋଧ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି, ନିନ୍ଦା କରିଛନ୍ତି ଯେ ସ୍ଥାନୀୟ ପ୍ରଶାସନ ଜିଲ୍ଲା ପ୍ରଶାସନ କେମିତି ଜାଣିପାରିଲେନି ଯେତେବେଳେ ଓଡ଼ିଶାର ଅସ୍ମିତାର ପରିଚୟ ହେଉଛନ୍ତି ନବକୃଷ୍ଣ ଚୌଧୁରୀ ଏବଂ ଜଣେ ଗାନ୍ଧୀବାଦୀ ନେତା ତାଙ୍କୁ ସବୁବେଳେ ଆଇଡ଼ିଓଲୋଜି ଆଦର୍ଶର କଥା କୁହ ଆମେ ଭାବୁ, ସେତେବେଳେ କେମିତି ଜିଲ୍ଲା ପ୍ରଶାସନ ଜାଣିପାରିଲେନି ଆଉ ବିଲାତ ସୁଟ୍ ବୁଟ୍ ପିନ୍ଧା ଫଟୋ ବା ପ୍ରତିମୂର୍ତ୍ତି ସେଠି ସ୍ଥାପିତ ହେଲା। ଏହାରି ଭିତରେ ଆମ ସହିତ ପଦ୍ମଚରଣ ନାୟକ ବିଶିଷ୍ଟ ଗାନ୍ଧୀବାଦୀ ନେତା ଆମ ସହିତ ସାମିଲ ହେଉଛନ୍ତି। ସାର୍ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ନବକୃଷ୍ଣ ଚୌଧୁରୀ ଜଣେ ଗାନ୍ଧୀବାଦୀ ନେତା ଘରେ ଘରେ ପରିଚିତ ଏବଂ ସବୁବେଳେ ଆମେ ଭାବୁ ଯେ ଆମର ସେ ଆଦର୍ଶ ଏବଂ ଗାନ୍ଧୀବାଦୀ ନୀତି ଦର୍ଶନର କଥା କୁହନ୍ତି, କିନ୍ତୁ ଏସବୁ ଭିତରେ ଯେଉଁ ଚିତ୍ରଟି ଆସିଛି ଯେତେବେଳେ ନବକୃଷ୍ଣ ଚୌଧୁରୀ ଧୋତି ଗଞ୍ଜି ପିନ୍ଧନ୍ତି ସେହି ସମୟରେ ଯେତେବେଳେ ଜିଲ୍ଲା ପ୍ରଶାସନ ଅନୁଗୁଳ ଏକ ତାଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି ସେତେବେଳେ ଏଇ ବିଲାତ ବାବୁଙ୍କ ଭଳି ତାଙ୍କର ଫଟୋ ରହିଛି ବା ପ୍ରତିମୂର୍ତ୍ତି ରହିଛି, ଧୋତି ପିନ୍ଧିନାହାନ୍ତି ସେଠି ସୁଟ୍ ବୁଟ୍ ପିନ୍ଧିଛନ୍ତି, ଇଏ ଚିତ୍ରକୁ ଆପଣ ସାର୍ କେମିତି ଦେଖୁଛନ୍ତି ଆଉ ଆପଣଙ୍କୁ ଏ ଫଟୋ ମର୍ମାହତ କରୁଛି କି ନାହିଁ? ଭୟଙ୍କର ମୋତେ କଷ୍ଟ ଦେଇଛି ଫଟୋ ଦେଖିଲା ପରେ। ଆପଣ ମୋର ପରିଚୟଟା ଅସଲ ପରିଚୟଟା କହିଲେନି, ମୋର ଅସଲ ପରିଚୟ ହେଉଛି ମୁଁ ନବକୃଷ୍ଣ ଚୌଧୁରୀଙ୍କ ଜୀବନୀ ଲେଖକ। ଆଜ୍ଞା ସାର୍। ଏବଂ ସେଇ ସେଇ ସମୟରେ ତାଙ୍କ ଜୀବନୀ ଲେଖା ପରେ ପରେ ତାଙ୍କ ଶତବାର୍ଷିକ ହେଲା, ଶତବାର୍ଷିକ ବେଳେ ଆମେ ତାଙ୍କର ପ୍ରାୟ 50 ଖଣ୍ଡେ ଫଟୋ ବିଭିନ୍ନ ସମୟର ଫଟୋ ସଂଗ୍ରହ କରିଥିଲୁ ଏବଂ ସେଇ ଅନୁଗୁଳରେ ନବଜୀବନ ମଣ୍ଡଳର କାର୍ଯ୍ୟାଳୟ ଅଛି, ଖାଲି ଇଏ ନାହାନ୍ତି କ୍ରିଷ୍ଣା ମହାନ୍ତି ନାହାନ୍ତି ନବଜୀବନ ମଣ୍ଡଳ କାର୍ଯ୍ୟ ସେ ନବଜୀବନ ମଣ୍ଡଳ ପାଖରେ ମଧ୍ୟ ସେ ଫଟୋ ଯାକ ଅଛି ଏବଂ ସେ ଏହାକୁ କେହି ଦେଖୁନାହାନ୍ତି। ଓଡ଼ିଆ ଜାତି ଗୋଟେ ଶିଳ୍ପୀ ଜାତି, ସେ ପଥରରେ ଇଏ କରିଦେଇପାରେ ବିଭ୍ରାନ୍ତ ମୂର୍ତ୍ତି କରିଦେଇପାରେ, ତା ପାଇଁ କ'ଣ ଏ ନବକୃଷ୍ଣ ଚୌଧୁରୀଙ୍କୁ ଠିକ୍ ଭାବରେ ପ୍ରତିବାଦିତ କରିବା ପାଇଁ ଆଉ କିଛି ମାର୍ଗ ନଥିଲା ଏବଂ ଏତେ ଭୁଲ କରିଛନ୍ତି ଯେଉଁଟାକି ତା ଅକ୍ଷମଣୀୟ। ନବକୃଷ୍ଣ ଚୌଧୁରୀ ତ ଫଟୋ ବି କେଉଁଠି ଯାଏ ଠିକ୍ ନାହିଁ, ଏମିତିକି ଆପଣ ଯଦି ସେକ୍ରେଟେରୀ ଦେଖିବେ ଆମର ସଚିବାଳୟରେ ସେ ଯେଉଁ ଫଟୋ ଅଛି ସେ ବି ଠିକ୍ ନୁହଁ, ଏଠି ଯେଉଁଟା ଆସେମ୍ବଲି ଆଗରେ ଅଛି ସେ ବି ଠିକ୍ ନୁହଁ। ନବକୃଷ୍ଣ ଚୌଧୁରୀ ଦୁଇ ଖଣ୍ଡ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦୁଇ ଖଣ୍ଡ ଧୋତି ଏବଂ ସେ ଧୋତି ଯେତେବେଳେ ପୁରୁଣା ହୋଇଯାଏ ସେ ମଝିରୁ ଚିରା ହୋଇକରି ସେ ଦୋମୁହାଁ ହୁଏ, ଦୋମୁହାଁ କହିଲେ ଆପଣଙ୍କ ବୁଝିପାରିବେନି ଠିକ୍, ସେ ଓଲଟେଇ ତା'ର ଯେଉଁ ମୁହଁ ପାଖକୁ ମଝିକି ଆଣିକରି ସେ ସିଲେଇ ହୋଇଥିବା ଯେ ଧୋତି ମଝିରୁ ସିଲେଇ ହୋଇଥିବା ସେ ଧୋତି ଦୁଇ ଖଣ୍ଡ ଥାଏ, ଏ ହେଉଛି ନବକୃଷ୍ଣ ଚୌଧୁରୀ। ଏବଂ ତାଙ୍କୁ ଯେତେବେଳେ ବହୁତ କାରଣ ବହୁତ ତାଙ୍କର ଇଏ ରହିଛି, ଇଏ କାହାଣୀ ଅଛି ନବକୃଷ୍ଣ ଚୌଧୁରୀ ବେଶପୋଷାକ ସମ୍ପର୍କରେ। ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହିସାବରେ ଯାଇଥିଲେ ମାନପୁର, ଓଡ଼ିଶାର ପ୍ରଥମ ଗ୍ରାମଦାନ ସେଠି ସେ ଯାଇକରି
ଗୋଟେ ଲୁଗା ପିନ୍ଧି ଗାମଛାର ପକାଇ ବସିଛନ୍ତି। ଲୋକ ଜଣେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ, ସେ କହିଲେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ନାହିଁ, ବିଭିନ୍ନ ଲୋକ ସେଇଠି ଯାଉନା, ସେ ଯାଇକରି ସେ ଠିଆ ହେଇ ଆଉ ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ଦେଖିବା ଆସିଲେ ମୁଖ୍ୟମନ୍ତ୍ରୀ କାହାନ୍ତି ସେ। ତାପରେ ବହୁ ସମୟ ପରେ ଯାଇକି ପହଞ୍ଚିଲା ବେଳକୁ ପହଞ୍ଚି କ'ଣ କୁଆଡ଼େ ଆସିଛ କ'ଣ ନା ଆସିଥିଲି ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ। କ'ଣ କହୁନା, ସେ କିଛି କହିଲେନି ନା କ'ଣ, ତମେ ଭାବିଥିଲେ ଗୋଟେ ପଗଡ଼ି ଫଗଡ଼ି ପିନ୍ଧି ଇଏ ହେଇକି ଆସିଥାନ୍ତି। ଇଏ ହେଉଛି ନବକୃଷ୍ଣ ଚୌଧୁରୀ ଏବଂ ସେଇ ସବୁଠି ଇଏ ହେଇଛି ତାଙ୍କର ସେ ଖଣ୍ଡେ ଛୋଟ ଲୁଗା ଏବଂ ଫତେଇ ଫତେଇ ପିନ୍ଧୁଥିଲେ, ଫତେଇ ଗେଞ୍ଜି ନୁହେଁ ଫତେଇ, ତାକୁ ନିଜେ ପ୍ରତିଦିନ ସଫା କରିଦିଅନ୍ତି, ସେ ସଫା କରି ତାପରେ ଇଏ କରନ୍ତି। ଆଉ ଆପଣମାନଙ୍କୁ ମୋ ପାଖରେ ଯେତିକି ଫଟୋ ଅଛି ମୁଁ ଏଇଠି ଦେଖାଉଛି, ଏଇଠି ଜବାହରଲାଲ ନେହେରୁଙ୍କ ସାଙ୍ଗରେ ବସିଛନ୍ତି, ଲୁଗା ପିନ୍ଧିଛନ୍ତି। ତାପରେ ଏଠି ଜଣେ ଏଠି ଲୁଗାଟା ଦେଖାହେଉନି ପିନ୍ଧିଛନ୍ତି, କିନ୍ତୁ ଏଠି ରାଷ୍ଟ୍ରପତି ସଞ୍ଜୀବ ରେଡ଼ୀଙ୍କ ସାଥିରେ ବସିଛନ୍ତି, ଲୁଗା ଦେଖା ମାନେ ଫତେଇଟା ଦେଖାହେଉଛି। କିନ୍ତୁ ସାର୍ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଏଇ ଯେଉଁ ସୁଟ୍ ବୁଟ୍ ଆଉ ଟିକେ ଦେଖନ୍ତୁ ଆଜ୍ଞା, ଏଇଠି ନବକୃଷ୍ଣ ଚୌଧୁରୀ ବାଡ଼ି ଧରିଛନ୍ତି ଲୁଗା ପିନ୍ଧିଛନ୍ତି, ଏଠି ଗୋଟେ ପ୍ରଦର୍ଶନୀରେ ଯାଇ ଠିଆ ହେଇଛନ୍ତି ଲୁଗା ପିନ୍ଧିଛନ୍ତି, ଏଇଠି ବିନୋବାଙ୍କ ସାଙ୍ଗରେ ଚାଲିଛନ୍ତି ଦେଖନ୍ତୁ ଆଣ୍ଠୁ ଲୁଚା ଲୁଗା ପିନ୍ଧିଛନ୍ତି। ଏ ଅନ୍ୟାୟ ଏଗୁଡ଼ା ମାନେ ଅକ୍ଷମୀୟ, ଏହାକୁ କ'ଣ କେମିତି ଇଏ କରାଯାଇପାରେ କହିହେବନି। ଏଠି ଦେଖନ୍ତୁ ଇଏ ବି ଗୋଟା ହତେଇ ଲୁଗା, ଏ ହେଉଛି କଥା। ଆଉ ତେଣୁ ତାଙ୍କୁ ତ ଆମେ ଏଇ ରକମ ଦେଖୁଛୁ, ତାଙ୍କ ଚରିତ୍ର ତାଙ୍କର ବୈଶିଷ୍ଟ୍ୟ ସେ ବିଷୟରେ ଆଉ କେତେ ପଲ୍ଲବଗ୍ରାହୀ ସେ ବିଷୟରେ ଅନୁମାନ କରାଯାଇପାରେ। ନିଶ୍ଚିତ ଭାବରେ ସାର୍ ଆପଣଙ୍କର ଯେଉଁ କଥା କହୁଥିଲେ ଯେ ଜିଲ୍ଲା ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି ଯେ କେମିତି ଏଭଳି ଏକ ବଡ଼ ଭୁଲ କରାଯାଉଛି ଏବଂ ନବକୃଷ୍ଣ ଚୌଧୁରୀ ଆମ ଓଡ଼ିଶା ପାଇଁ ଗୋଟେ ଅସ୍ମିତାର ପରିଚୟ, ସେତେବେଳେ ପ୍ରଶାସନ କେମିତି ଜାଣିପାରୁନାହାନ୍ତି। ସାର୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ, ଅନେକ ତଥ୍ୟ ପାଇଁ।